ନମସ୍କାର, ମୁଁ ମୀନାକ୍ଷୀ ଦାସ। ଆଜିର ମୋ କବିତା କିଛି ତ ବଦଳିନି। କିଛି ତ ବଦଳିନି, ନା ବୋଉ ହାତଚଣା ପୁରୀ ଖାଇଲା ପରେ ମୋ ଛାତିର ଜ୍ୱଳନ, ନା ତୁମକୁ ସେ ଜାଗର ରାତିରେ ଲାଲ ରଙ୍ଗର ଶାଢ଼ୀରେ ସଜେଇ ହୋଇଥିବା ଦେଖି ବଢ଼ିଥିବା ମୋ ହୃଦୟ କମ୍ପନ। କିଛି ତ ବଦଳିନି। ତୁମେ କୁହ, ସତରେ ତୁମ ଅଭିନୟ କରୁଥିବା ଆଖିର ପତାଦ୍ୱୟ କ'ଣ ମୋ ଦିଗକୁ ଅନୁସରଣ କରୁନଥିଲା? ନା ତୁମ ସେ ଅଧରଦ୍ୱୟ ଛପି ଛପି ମୋ ନାଁକୁ ଡାକି ନଥିଲା? ନା ତୁମର ମୋତେ ଚାହିଁବାର ଶୈଳୀ ବଦଳିଛି, ନା ତୁମ ଚାହାଣୀରେ ବାରମ୍ବାର କ୍ଷତାକ୍ତ ହେଉଥିବା ଏ ହୃଦୟ କେବେ ହାର ମାନିଛି? କିଛି ତ ବଦଳିନି। ବୋଉ କହୁଥିଲା ତୁମେ ଆସିଛ କାଳେ, ବୋଉ କହୁଥିଲା ତୁମେ ଆସିଛ କାଳେ ସୁଦୂର ବାଙ୍ଗାଲୋରରୁ ଅଧ୍ୟୟନ ସାରି। ଠାକୁର ରାଣ ଏ ପାଦ ବାଧାବିଘ୍ନ ନ ମାନି ଚାଲି ଯାଇଥିଲା ତୁମ ଅଗଣାକୁ ସେଦିନ। ବାସ୍, ତୁମେ ଗୋଟେ ଛୋଟିଆ ବସ୍ତ୍ର ପିନ୍ଧି ଲୁଚାଇବାକୁ ଚେଷ୍ଟା କରିଥିଲ ତୁମ ଯୌବନକୁ, କିନ୍ତୁ ମୋ ଚଞ୍ଚଳ ଆଖି ବାସ୍ ଚତୁରତାର ସହିତ ଖୋଜୁଥିଲା ତୁମ ଆଖିର ସେ ଲଜ୍ଜାକୁ, ଯାହା ଠିକ୍ ବାରି ହେଉଥିଲା ତୁମ ସୁନ୍ଦର ମୁହଁରେ। କିନ୍ତୁ ସେଦିନ ମୁଁ ଟିକେ ବେଶୀ ଲାଜେଇ ଯାଇଥିଲି। କିନ୍ତୁ ସେଦିନ ମୁଁ ଟିକେ ବେଶୀ ଲାଜେଇ ଯାଇଥିଲି। ଦେଖିପାରିଲିନି ପରିସ୍ଫୁଟିତ କଢ଼ଟିକୁ, ଯାହା ଦୀର୍ଘ ସମୟ ଅନ୍ତରାଳରେ ନେଇଥିଲା ଗୋଟେ ସୁନ୍ଦର ପୁଷ୍ପ ହେବାର ସମସ୍ତ ଅଧିକାର। ତମେ ଠିକ୍ ଆଖି ଚୋରେଇ ନେଇଥିଲ ମୋ ଠାରୁ ସେଦିନ ବି। କିଛି ତ ବଦଳିନି। ନା ତୁମକୁ ବଧୂ ବେଶରେ ଦେଖିବାର ଇଚ୍ଛା, ନା ବୋଉର ହାତ ତିଆରି ସେ ପୋଡ଼ ପିଠା। ଆଜି ଶାଢ଼ୀ ସାଙ୍ଗକୁ ସିନ୍ଦୁର ବି ଥିଲା। ଆଜି ଶାଢ଼ୀ ସାଙ୍ଗକୁ ସିନ୍ଦୁର ବି ଥିଲା। ଆଖି ଠିକ୍ ଯେମିତି ମୋ ଆଖି ସାଙ୍ଗରେ ମିଶିବାକୁ ଲୁଚକାଳି ଖେଳୁଥିଲା। ତୁମ ସୌନ୍ଦର୍ଯ୍ୟକୁ କିଛି ମୁହୂର୍ତ୍ତ ପାଇଁ ଲୁଚେଇ ନେବାକୁ ତୁମଠାରୁ ଚାଲିଥିଲା ଅନେକ ପ୍ରୟାସ। ନା ବଦଳାଇ ପାରିଥିଲା ତୁମ ସେ ଚିକମିକ ରଙ୍ଗୀନ ସହର, ଆଉ ନା ତା ସମ୍ଭ୍ରାନ୍ତ ପରିବେଶ ଆମ ପ୍ରେମକୁ। ନା ମୁଁ ବଦଳିଥିଲି ନା ତୁମ ଅପେକ୍ଷା କରି, ନା ତୁମେ ବଦଳିଥିଲ।